ବିହାର ଆମର ପଶ୍ଚିମ ଓଡ଼ିଶା ସିଘାଦିଆ ତଥା ଚାଷୀ ଭାଇମାନଙ୍କର ବର ପଡ଼ବା ନୂଆଖାଇ ଉଦୟ ବଲାଙ୍ଗୀର ଜିଲ୍ଲା ତଥା ସମଗ୍ର ଓଡ଼ିଶାର ଗୁରୁଜନ ମା ବୁହେ ଶ୍ୟା ସୁଜନ ଭାଇ ଦାଦା ମାଙ୍କୁ ମୋର ନୂଆଖାଇ ଜୁହାର ମା ସମଲେଶ୍ୱରୀ ମା ପାଟଣେଶ୍ୱରୀ ସମସ୍ତଙ୍କୁ ଭଲ କରି ରଖିଥାଉ ଏ ବର୍ଷ ଚାଷ ବି ଭଲ କରି ହେଉ ସମସ୍ତଙ୍କ ଦୁଃଖ ଦୁଃଖ ହେଉ ମାଙ୍କ ଠାରେ ଏତିକି ଗୁହାରି ଆସୁନ ସବୁ ମିଳିମିଶି ବଲାଙ୍ଗୀର ଜିଲ୍ଲାର ଉନ୍ନତି କରମା ବିକାଶରେ ଆଗେଇ ଯିମା ଜୁହାର।